ଗାଡ଼ି ଚଲାଇଲା ବେଳେ କ'ଣ ଗାଡ଼ି ଭିତରେ ସବୁ ପ୍ରେମ ହୁଅନ୍ତି? ଗାଡ଼ି ଭିତରେ ପ୍ରେମ କରାଯାଏ? ତାଙ୍କ ସ୍ୱାମୀ ଗୋଟେ ଆଲିଗେସନ୍ କରୁଛନ୍ତି ପ୍ରେମ ସମ୍ପର୍କ ଅଛି, ପ୍ରୁଫ୍ କରନ୍ତୁ। ବାଚୁଳାମି ଭଳିଆ କହିଲେ ହେବନି, ମୁଣ୍ଡରେ ତ ଚୁଟି ନାହିଁ, ସେ ପୁଣି ମାନେ ଚନ୍ଦ୍ରା ମୁଣ୍ଡିଆ, ସେ ତଥାପି ଆହୁରି ତାଙ୍କର ମୁଣ୍ଡରେ ବୁଦ୍ଧି ବି ପୁରା ନଷ୍ଟ ହୋଇଗଲାଣି। ଗାଡ଼ି ଚଲାଇବା ବେଳେ କ'ଣ କିଏ ପ୍ରେମ କରେ, ସକାଳୁ କ'ଣ କିଏ ମଦ ପିଇ ଗାଡ଼ି ଚଲାଏ, ତାଙ୍କ ସ୍ୱାମୀ ପ୍ରୁଫ୍ କରନ୍ତୁ ମୁଁ ତାଙ୍କୁ ପ୍ରେମ କରୁଛି ବୋଲି। ମୁଣ୍ଡରେ ଚୁଟି ନାହିଁ, ବୁଦ୍ଧି ବି ନଷ୍ଟ ହୋଇଗଲାଣି, ସ୍ତ୍ରୀକୁ ଡିଭୋର୍ସ ଦେଇଛନ୍ତି, ରାଉରକେଲାରେ କେସ୍ ଫାଇଲ୍ ହୋଇଛି, ତାପରେ ତାଙ୍କ ସ୍ତ୍ରୀ ସହ କିଏ ରହିଲା କିଏ ଗଲା ସେଥିରେ ସେ କ'ଣ ପାଇଁ ମୁଣ୍ଡ ପୁରାଉଛନ୍ତି, ସ୍ତ୍ରୀ ସହ ଜଣେ ବନ୍ଧୁ ରହୁଛନ୍ତି ସେଥିରେ ତାଙ୍କର କ'ଣ ଅସୁବିଧା ହେଉଛି। ସେ ନିଜେ ଗୋଟେ କ୍ରିମିନାଲ, ତାଙ୍କ ନାଁରେ ତାଙ୍କ ସ୍ତ୍ରୀ କେସ୍ ଫାଇଲ୍ କରିଛନ୍ତି। ମୁଁ ତାଙ୍କୁ ପ୍ରେମ କରୁଥିବାର କିଛି ଫଟୋ ଅଛି? ଆକ୍ସିଡେଣ୍ଟ କେସ୍କୁ ଫ୍ୟାମିଲି କେସ୍ କାହିଁକି କରାଯାଉଛି? ଗୋଟେ ହାତରେ ତାଳି ବାଜେନି, ଲେକ୍ଚର ହେଲେ କ'ଣ ହେଲା? ତାଙ୍କ ସ୍ୱାମୀ ଗୋଟେ କ୍ରିମିନାଲ, ସ୍ତ୍ରୀକୁ ବହୁତ ମାଡ଼ ମାରିଛନ୍ତି, ବାଡ଼େଇକି ମୁହଁ ଫଟାଇ ଦେଇଛନ୍ତି, ସୁରେଶ ବାଗ ନାଁରେ କେସ୍ କରିବି, ସେ ମୋତେ ଅପରାଧୀ ସଜେଇଛନ୍ତି, ତାଙ୍କ ନାଁରେ ମୁଁ ଡିଫାମେସନ୍ ଫାଇଲ୍ କରିବି। ଏହା କୌଣସି ଯାତ୍ରାର ସଂଳାପ ନୁହେଁ, ଏହି ଧମାକେଦାର ଡାଇଲଗ୍ ହେଉଛି ଅଜୟ ଜେଠୀଙ୍କର। ଇଏ ସେହି ଅଜୟ ଯାହାଙ୍କର ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନାଙ୍କ ସହ ପ୍ରେମ ସମ୍ପର୍କ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ସ୍ତ୍ରୀକୁ ନିଜ ଆଡ଼ୁ ଡିଭୋର୍ସ ଦେଇଛନ୍ତି, ରାଉରକେଲାରେ କେସ୍ ଫାଇଲ୍ ହେଇଛି, ଆଉ ତାଙ୍କ ସ୍ତ୍ରୀ ସହିତ କିଏ ରହିଲା କିଏ ବୁଲିଲା ତାଙ୍କର ଏତେ ମୁଣ୍ଡ କାହିଁ ବିନ୍ଧୁଛି ମୁଁ ବି ବୁଝିପାରୁନି। ଆଉ ଯେଉଁ କହୁଛନ୍ତି ତାଙ୍କ ସ୍ତ୍ରୀ ସାଙ୍ଗରେ କିଏ ରହୁଛନ୍ତି, ବନ୍ଧୁ ଜଣେ ରହୁଛନ୍ତି, କିଏ ବନ୍ଧୁଟା କିଏ କାହାକୁ ନେବ, କୁଆଡ଼େ କାହାକୁ କେତେବେଳେ ହେଲ୍ପ କରିବେ, ଆପଣ କରୁନାହାନ୍ତି କି? କିଏ କାହାକୁ ହେଲ୍ପ କରୁନାହାନ୍ତି ବନ୍ଧୁ ହିସାବରେ? ତ ଏଥିରେ ତ କିଛି ଭୁଲ ନାହିଁ। ଆଉ ତାଙ୍କର ସ୍ୱାମୀ ଯେଉଁ କହୁଛନ୍ତି ଗୋଟେ ଅପରାଧୀ ପାଖରେ, ସିଏ ଭୟଭୀତ ଅଛନ୍ତି, ଆଉ ତାଙ୍କ ସ୍ତ୍ରୀ ଗୋଟେ ଅପରାଧୀ ପାଖରେ ରହୁଛନ୍ତି, ଗୋଟେ କ୍ରିମିନାଲ ପାଖରେ ରହୁଛନ୍ତି, ମୁଁ କେମିତି ରୂପରେ କ୍ରିମିନାଲ ହେଲି ସେ ପ୍ରୁଫ୍ କରିବେ? ତାଙ୍କ ସ୍ୱାମୀ ଯେଉଁଭଳି ଗୋଟେ ଆଲିଗେସନ୍ ଆଣୁଛନ୍ତି, ତାଙ୍କର ହେଉଛି ଗୋଟେ ମୂର୍ଖାମୀ, ଗୋଟେ କ୍ରିମିନାଲ ମୋ ଉପରେ ଯେଉଁଭଳି କ୍ରିମିନାଲ, ସେ ନିଜେ ଗୋଟେ କ୍ରିମିନାଲ, ତାଙ୍କ ନାଁରେ ବହୁତ ଥାନାରେ କେସ୍ ଅଛି, ତାଙ୍କ ସ୍ତ୍ରୀ ତାଙ୍କ ନାଁରେ କ୍ରିମିନାଲ ଡିଭି କେସ୍ କରିଛନ୍ତି, ସିଏ ଗୋଟେ କେସ୍ କରିଛନ୍ତି ସୁନ୍ଦରଗଡ଼ ଥାନାରେ 494 ଲଗାଇଛନ୍ତି, ତାମାନେ ମୁଁ ସ୍ନିଗ୍ଧାରାଣୀ ସୁନାକୁ ମୁଁ ବିବାହ କରିଛି, ତାଙ୍କ ପାଖରେ ନିହାତି ପ୍ରୁଫ୍ ଥିବ, ପ୍ରୁଫ୍ ଦିଅନ୍ତୁ, କିଛି ଫଟୋ ଅଛି ତାଙ୍କ ପାଖରେ, ଆମର ଜଏଣ୍ଟ ଫଟୋ ଅଛି। ମୋତେ ଯଦି ଅପରାଧୀ ଯେମିତି ସଜେଇଛନ୍ତି, ଯଦି ଭୁଲ ମକା ନଯାଏ ଅଦରେଜ ତାଙ୍କ ନାଁରେ, ତ ମୁଁ ନିଶ୍ଚୟ କାଲି କେସ୍ କରିବି, ଡିଫାମେସନ୍ ସୁଟ୍ କରିବି ତାଙ୍କର। ଲେକ୍ଚର ହେଲେ କ'ଣ ହେଇଗଲା? ସେଠୁ ଲେକ୍ଚର ହେଲେ କ'ଣ? ଦୁନିଆରେ ସବୁକିଛି ସେ ଜାଣିଯାଇଛନ୍ତି। ଆଁ ଲେକ୍ଚର ହେଲେ ମାନେ କ'ଣ ସ୍ତ୍ରୀକି ମାଡ଼ ମାରିବ? ଲେକ୍ଚର ତ ଅଛନ୍ତି ଏତେ, ହଁ ବହୁତ ମାଡ଼ ମାରିଛନ୍ତି, ତାଙ୍କ ସ୍ତ୍ରୀ କେସ୍ କରିଛନ୍ତି, ତାଙ୍କୁ ମାଡ଼ ମାରିଛନ୍ତି, ଗୋଡ଼ିଏ ଗୋଡ଼ିଏ ମାଡ଼ ମାରିଛନ୍ତି, ବାଡ଼ିକି ମୁହଁ ଫୁହଁ ଫଟେଇଛନ୍ତି। ସୋନପୁର ବଲାଙ୍ଗୀର 57 ଜାତୀୟ ରାଜପଥ ବଡ଼ବାହାଲି ଛକରେ ସୁନା ମ୍ୟାଡ଼ାମଙ୍କ ଗାଡ଼ି ଧକ୍କାରେ 3 ପ୍ରାଣ ହରାଇବା ଘଟଣାକୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନଥିବା ବେଳେ ଏହି ଘଟଣାରେ ଗିରଫ ହୋଇଥିବା ଗାଡ଼ିର ଚାଳକ ଅଜୟ ଜେଠୀଙ୍କ ସହ ଇନ୍ସପେକ୍ଟର ମ୍ୟାଡ଼ାମଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିଛି। ଉଭୟଙ୍କ ସମ୍ପର୍କକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ସୁନ୍ଦରଗଡ଼ ଜିଲ୍ଲାରେ ମହିଳା ଇନ୍ସପେକ୍ଟର ସ୍ନିଗ୍ଧାରାଣୀ ସୁନା ଆଇନ ଶୃଙ୍ଖଳା ରକ୍ଷା କରିବା ପରିବର୍ତ୍ତେ ଆଇନକୁ ଆଖିଠାର କରି ଗୋଟିଏ ପରେ ଗୋଟିଏ ବିବାଦୀୟ କାମ କରିଚାଲିଥିବା ବେଳେ ତାଙ୍କ କାର୍ଯ୍ୟକାରିତା ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।